ଥରେ ଗୋଟେ ଲୋକ କିଛି କଳା କାଇ ଓ ନାଲି ପିମ୍ପୁଡ଼ିକୁ ଅଲଗା ଅଲଗା କରି ଗୋଟେ କାଚ ବୋତଲରେ ରଖିଦେଲା ଓ ସେମାନଙ୍କ ଲାଗି ସେଥିରେ ଖାଦ୍ୟ ବି ରଖିଦେଲା। ସେମାନେ ସେଥିରେ ଆରାମସେ ରହିଲେ। ଗୋଟେ ଦିନ ସେ ଲୋକଟି ବୋତଲକୁ ଜୋରସେ ହଲେଇ ଦେବାରୁ ପିମ୍ପୁଡ଼ି ସବୁ ଗୋଟିଏ ଜାଗାରେ ଏକାଠି ହେଇଗଲେ। ପିମ୍ପୁଡ଼ି ମାନେ ଭାବିଲେ ଏସବୁ ତାଙ୍କ ପାଇଁ ହେଇଛି। କଳା ପିମ୍ପୁଡ଼ି ନାଲି ପିମ୍ପୁଡ଼ିକୁ ଶତ୍ରୁ ଭାବିଲା ଓ ନାଲି ପିମ୍ପୁଡ଼ି କଳା ପିମ୍ପୁଡ଼ିକୁ ଶତ୍ରୁ ଭାବିଲା। କିନ୍ତୁ ପ୍ରକୃତ ଶତ୍ରୁ ସେଇ ଲୋକଟି ଥିଲା ଯିଏ ବୋତଲକୁ ହଲେଇ ଦେଇଥିଲା, ଯାହାକୁ ପିମ୍ପୁଡ଼ି ମାନେ ନ ବୁଝି ନିଜ ନିଜ ଭିତରେ ଲଢୁଥିଲେ। ଆମ ଜୀବନ ବି ଠିକ୍ ଏମିତି। ଅସଲି ଶତ୍ରୁ କିଏ ନ ଜାଣି ଆମେ ଆମ ଭିତରେ ଲଢେଇରେ ଲାଗିଯାଉ। ଯୋଉଠି ଅସଲ ଲୋକ ଦୂରର ମଜା ନେଇଥାଏ, କଷ୍ଟ ଆମ ପରି ନିରୀହ ଲୋକମାନଙ୍କୁ ହିଁ ହେଇଥାଏ। ବେଳେ ବେଳେ ସମସ୍ୟା ସୃଷ୍ଟି କରୁଥିବା ଲୋକ ଦେଖାଯାଏନି, ସେ ଦୂରରୁ ରହି ଆମକୁ ଧ୍ୱଂସ କରି ଆମର ମଜା ନେଇଥାଏ। ଆମେ ନିର୍ବୋଧ ନ ହୋଇ ସବୁ ସମସ୍ୟାର ସଠିକ୍ ସମାଧାନ ବାହାର କରି ମଜା ଦେଉଥିବା ଲୋକଙ୍କୁ ପ୍ରଶ୍ରୟ ନ ଦେଲେ ସମାଜ ଓ ଆମେ ଖୁସିରେ ରହିପାରିବା। ଏଇ କଥାଟା ମୁଁ କହୁନି, ଏଇ କଥାଟା ଆମ ଓଡ଼ିଶାର ଜଣେ ରାଇଟର ଭାଇ ଲେଖିଛନ୍ତି। ଖାଲି ଏତିକି ନୁହଁ, ୟାଠାରୁ ବି ଭଲ ଭଲ କାହାଣୀ ଏବଂ ଗୋଟେ ମଣିଷ ମନର ଅକୁହା କଥାକୁ ତାଙ୍କ କଳା ମାଧ୍ୟମରେ ଲେଖି ସାରା ଓଡ଼ିଶାକୁ ଦେଖାଉଛନ୍ତି। ମୁଁ ତାଙ୍କ ଆଇଡି କମେଣ୍ଟରେ ପିନ୍ କରିଦେଇଛି, ଯାଆନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ।